ପ୍ରଣାମ ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ, ଆପଣଙ୍କୁ ନ୍ୟୁଜ୍ ଅଫ୍ ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଆପଣଙ୍କ ବହୁମୂଲ୍ୟ ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା। ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ 218 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 186 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ଡାକରା। ଏଆଇଡିଏସ୍ଓ ପକ୍ଷରୁ ଭୁବନେଶ୍ୱର ଗାନ୍ଧୀ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତିନୋଟି କୃଷି ଆଇନ ଏବଂ ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ବାତିଲ କରିବା ସହ ରାଜ୍ୟରେ 14,379ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର କରିବା ଆଦି ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ ଆସନ୍ତା 27 ତାରିଖରେ ଭାରତ ବନ୍ଦକୁ ସଫଳ କରିବା ଉଦ୍ଦେଶ୍ୟରେ ଏଆଇଡିଏସ୍ଓ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ପୁରୀ ବଗଲା ଧର୍ମଶାଳା ବିବାଦ ମାମଲାରେ ହାଇକୋର୍ଟରେ ଶୁଣାଣି। ଅମୃତ ମଣୋହି ଜମିର ବିକ୍ରି ଓ ନିର୍ମାଣ କାର୍ଯ୍ୟ ଅଦାଲତଙ୍କ ଚୂଡ଼ାନ୍ତ ରାୟ ଉପରେ ନିର୍ଭର କରିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ନେତା ସମ୍ବିତ ପାତ୍ରଙ୍କ ପକ୍ଷରୁ ରୁଜୁ ହୋଇଥିବା ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଆସନ୍ତା ଡିସେମ୍ବର 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଶାରଦୀୟ ପୂଜା ପାଇଁ ଗାଇଡଲାଇନ୍ ଜାରି କଲା ବିଏମ୍ସି। ଆଗକୁ ଆସୁଛି ଶାରଦୀୟ ଦୁର୍ଗା ପୂଜା। କଟକଣା ଭିତରେ ଦଶହରା କରିବାକୁ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ଅକ୍ଟୋବର 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କଟକଣା ଲାଗୁ ହେବ। ସେହିପରି ମୂର୍ତ୍ତିର ସର୍ବାଧିକ ଉଚ୍ଚତା 4 ଫୁଟ ରହିବ। ମଣ୍ଡପର ତିନୋଟି ପାର୍ଶ୍ୱ ଆବଦ୍ଧ କରାଯିବ। କୋଭିଡ ନିୟମ ଉଲ୍ଲଂଘନ କରି ପୋଲିସ ଆଗରେ ଦୁତିଙ୍କ ଦବଙ୍ଗଗିରି। ବେଶ କିଛି ଦିନ ପୂର୍ବରୁ ଜଣେ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କ ବିରୋଧରେ ଅଭିଯୋଗ ଆଣି ଚର୍ଚ୍ଚାରେ ଥିଲେ ଧାବିକା ଦୁତି ଚାନ୍ଦ। ହେଲେ ଏବେ କର୍ତ୍ତବ୍ୟରତ ପୋଲିସକୁ ନାଲି ଆଖି ଦେଖାଇ ଦୁତି ସମାଲୋଚନାର ଶିକାର ହୋଇଛନ୍ତି। ପିପିଲି ଉପନିର୍ବାଚନ ପୋଷ୍ଟାଲ ବାଲାଟ ଗାଡ଼ିର ଶୁଭାରମ୍ଭ। ନିର୍ବାଚନ କମିଶନଙ୍କ ଅନୁଯାୟୀ, ପିପିଲି ଉପନିର୍ବାଚନ ପାଇଁ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ପୋଷ୍ଟାଲ ବାଲାଟର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ପତାକା ଦେଖାଇ ପୋଷ୍ଟାଲ ବାଲାଟ ଗାଡ଼ିର ଶୁଭାରମ୍ଭ କରିଛନ୍ତି। 18 ବର୍ଷରୁ କମ୍ ରଗ୍ବି ମହିଳା ଟିମ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମ୍ବର୍ଦ୍ଧନା। ପ୍ରତି ଖେଳାଳିଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାୟୁ ପ୍ରଦୂଷଣରେ ବର୍ଷକୁ ଯାଉଛି 70 ଲକ୍ଷ ଜୀବନ, ଚିନ୍ତା ପ୍ରକଟ କଲା WHO. ବାୟୁର ଗୁଣବତ୍ତା କମୁଥିବାରୁ ହୃଦରୋଗ ଓ ଲଙ୍ଗସ ଜନିତ ରୋଗ ବୃଦ୍ଧି ପାଇବାରେ ଲାଗୁଛି। ବାୟୁ ପ୍ରଦୂଷଣ ଯୋଗୁଁ ବର୍ଷକୁ ବିଶ୍ୱରେ ପ୍ରାୟ 70 ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବାଙ୍ଗାଲୋରରେ ବଡ଼ ଧରଣର ବିସ୍ଫୋରଣ, ତିନି ମୃତ। ବାଙ୍ଗାଲୋରର ତରାଗପେଟା ଅଞ୍ଚଳରେ ଥିବା ଏକ ଷ୍ଟୋରେଜରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ବିସ୍ଫୋରଣ କେଉଁ କାରଣ ନେଇ ଘଟିଥିଲା, ତାହାର ତଦନ୍ତ ଚାଲିଛି। ତେବେ ଏଥିରେ ତିନି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ଉରିରେ ସେନାଙ୍କ ଗୁଳିରେ ଟଳିଲେ ତିନି ପାକ୍ ଆତଙ୍କୀ। ଭାରତୀୟ ସେନାକୁ ଗୁରୁବାର ବଡ଼ ସଫଳତା ହାତକୁ ଲାଗିଛି। ରାମପୁର ଅଞ୍ଚଳରେ ତିନି ଆତଙ୍କବାଦୀ ସେମାନଙ୍କ ଗୁଳିରେ ଟଳିଛନ୍ତି। ପିଓକେ ଦେଇ ସେମାନେ ଭାରତକୁ ମଧ୍ୟକୁ ପ୍ରବେଶ କରିଥିଲେ। ମୃତ ଆତଙ୍କୀଙ୍କ ନିକଟରୁ ପାଞ୍ଚଟି AK-47 rifle, ଆଠଟି ପିସ୍ତଲ ଓ 70ଟି ଗ୍ରେନେଡ୍ ଜବତ ହୋଇଛି। ଦେଶରେ ଗତ 24 ଘଣ୍ଟାରେ 31,923 ଜଣ କରୋନା ସଂକ୍ରମିତ ଚିହ୍ନଟ। କରୋନା ମହାମାରୀର ତୃତୀୟ ଲହର ଆଶଙ୍କା ମଧ୍ୟରେ ଦେଶରେ ଦୈନିକ କରୋନା ସଂକ୍ରମଣରେ ସାମାନ୍ୟ ହ୍ରାସ ପରେ ପୁଣି ବୃଦ୍ଧି ହୋଇଛି। ଅପରପକ୍ଷରେ ଏହି ସମୟରେ ଦେଶରେ 242 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଓଡ଼ିଶାରେ ହେବ ଜୁନିୟର ବିଶ୍ୱକପ୍ ପୁରୁଷ ହକି ଟୁର୍ଣ୍ଣାମେଣ୍ଟ। ହକିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ଓଡ଼ିଶାର ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଜୁନିୟର ବିଶ୍ୱକପ୍ ପୁରୁଷ ହକି ଟୁର୍ଣ୍ଣାମେଣ୍ଟ। ଏଥିପାଇଁ କଳିଙ୍ଗ ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ଲୋଗୋ ଓ ଟ୍ରଫି ଉନ୍ମୋଚନ କରିଛନ୍ତି। ନଭେମ୍ବର 24ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଭାରତରେ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛି ପାକିସ୍ତାନ। ଦେଶରେ ପାର୍ବଣ ଋତୁ ଆରମ୍ଭ ହେଲାଣି। ଆଉ ଏହି ପାର୍ବଣ ଋତୁରେ ଦେଶକୁ ରକ୍ତରଞ୍ଜିତ କରିବାକୁ ଶତ୍ରୁ ଦେଶରୁ ହେଉଛି ସାଂଘାତିକ ଷଡ଼ଯନ୍ତ୍ର। ଭାରତରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି ଆତଙ୍କବାଦୀ। ତେବେ ଏଥର ଟିଫିନ୍ ବକ୍ସରେ ଆଇଇଡି ପ୍ରସ୍ତୁତ କରି ବିସ୍ଫୋରଣ କରିବାକୁ ଆତଙ୍କବାଦୀ ଯୋଜନା କରୁଥିବା ଜଣାପଡ଼ିଛି। ଏନେଇ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି। 7523 କୋଟି ଟଙ୍କାରେ ଭାରତ ବରାଦ କଲା 118ଟି ଅର୍ଜୁନ AK-1A tank. ଭାରତୀୟ ସେନାକୁ ମଜବୁତ କରିବା ପାଇଁ ସରକାର 118ଟି ଅର୍ଜୁନ AK-1A tank ବରାଦ କରିଛନ୍ତି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଟ୍ୟାଙ୍କର ଆନୁମାନିକ ମୂଲ୍ୟ 7523 କୋଟି ଟଙ୍କା ହେବ। ଭାରତ ସରକାର ଏଥିପାଇଁ ଅନୁମତି ଦେଇସାରିଛନ୍ତି। ମୁମ୍ବାଇକୁ 7 ୱିକେଟରେ ହରାଇଲା କୋଲକାତା। ଆଇପିଏଲ୍ 2021ର 34ତମ ମ୍ୟାଚ୍ରେ ମୁମ୍ବାଇକୁ 7 ୱିକେଟରେ ପରାସ୍ତ କରିଛି କୋଲକାତା। ମୁମ୍ବାଇ ପ୍ରଥମ ପାଳିରେ 20 ଓଭରରେ 6 ୱିକେଟ୍ ହରାଇ 155 ରନ୍ କରିଥିଲା। ଅନ୍ୟପଟେ କୋଲକାତା 3 ୱିକେଟ୍ ହରାଇ 159 ରନ୍ କରି ଏହି ମ୍ୟାଚ୍କୁ ସହଜରେ ଜିତି ନେଇଛି। ଟି-20 ବିଶ୍ୱକପ୍ ଆନ୍ଥେମ୍ ରିଲିଜ୍, ନୂଆ ଅବତାରରେ କୋହଲି ଓ ପୋଲାର୍ଡ। ଆଇସିସି ଆଗାମୀ ଟି-20 ବିଶ୍ୱକପ୍ର ଅଫିସିଆଲ ଆନ୍ଥେମ୍ ଓ ପ୍ରଚାର ଅଭିଯାନ ସମ୍ବନ୍ଧିତ ଫିଲ୍ମ ରିଲିଜ୍ କରିଛି। ଏହି ଫିଲ୍ମରେ ଭାରତୀୟ କ୍ୟାପ୍ଟେନ୍ ବିରାଟ କୋହଲି ଓ ୱେଷ୍ଟଇଣ୍ଡିଜ୍ ଟିମ୍ର ଅଲରାଉଣ୍ଡର କାଇରନ୍ ପୋଲାର୍ଡଙ୍କ ସମେତ କିଛି ଖେଳାଳିଙ୍କୁ ନୂଆ ଅବତାରରେ ଦେଖିବାକୁ ମିଳିଛି।